ଆଜ୍ଞା, ଯୋଉମାନେ ଭିଡ଼ିଓ ଦେଖୁଥିବେ, ମୁଁ ଗୋଟେ ପାର୍ଟି ଖୋଲୁଛି, ରଙ୍ଗଲତା ରଙ୍ଗମଞ୍ଚ। ଏଇ ବର୍ଷ ପାର୍ଟି ଲଞ୍ଚ କରିବ। ଆଉ ଫାଦର କ୍ୟାରେକ୍ଟର, ମଦର କ୍ୟାରେକ୍ଟର ଆଉ ହିରୋଇନ ପାଇଁକା ଯଦି କିଏ ଇଚ୍ଛୁକ ଅଛନ୍ତି, ଯୋଗାଯୋଗ କରିବେ। ଆଉ ହ୍ୟାଲୋ, ହଁ, ତମକୁ ବା କହିଲି, ତମେ କାଲି ଆସିକି ଆଗ ଏଗ୍ରିମେଣ୍ଟ କରିଦିଅ। ହଁ, ତମେ କାଲି ଆସିବ, 50% ପଇସା ନେଇଯିବ ତମର। ଆଉ ଯୋଉ 50% ପଇସା ରହିଲା, ସେଇଟାକୁ 6 ମାସ ପରେ ନିଅ କି ମାସକୁ ମାସ ତମ ଆକାଉଣ୍ଟକୁ ପଳେଇବ। ସେଇଟା ତମେ ତ ଇଏ କରିବ ଆଉ କ'ଣ। ଦାଦା, ନମସ୍କାର। ମାମୁଁ, ନମସ୍କାର। ହଁ, ହଇ ଶୁଣ, ସେସବୁ କଥା ମୋ ଆଗରେ କୁହ ନା। ମୁଁ ପଇସା ଦେବି ତମକୁ, ତମେ କାମ କରିବ ମୋ ପାଖରେ। କିଏ କ'ଣ କହିଲା ନ କହିଲା, ସେଗୁଡ଼ାକ କାଇଁ ମୁଣ୍ଡରେ ପୁରଉଛ? ହଇ ଶୁଣ, ସେ ଟାଉଟରି ମାଉଟରି ଲୋକ ମୁଁ ନୁହଁ। ମୁଁ କ'ଣ, ସାରା ଓଡ଼ିଶା ଜାଣିଥିବେ। ମାମୁଁ, ଆଜି ବୁଝିପାରୁଛ? 3ଟା ଲେବର ଯାଇଛନ୍ତି। ବୁଝିପାରୁଛ? ହଁ, ଆ ମୋର ବା, ହଇ ଶୁଣ, ହଇ ଶୁଣ, ମୋର ଭାଇ ଅବିକା ଅଧା ଦାୟିତ୍ୱ ଆମର ଯୋଉ କାଠିଆନା ଜାଣିଥିବ, କମେଡ଼ିଆନ। ହଁ, କାଠିଆନା ଅବିକା ମୋର, ସିଏ ଅବିକା ସବୁ ଯାକ ଦାୟିତ୍ୱ, ମାନେ 50% ଦାୟିତ୍ୱ ତ ସିଏ ବୁଝୁଛି କହିଲେ ଚଳେ। ଆଉ କ'ଣ? ହଁ, ସେ ବା କାଠିଆନା ଆସିବ, କମେଡ଼ିଆନ। ହଁ, ଆ ମୁଁ ବୁଢ଼ା ମଣିଷ, ମୁଁ ଆଉ କେତେ କୁଆଡ଼େ ହଉ ହଉ, ତମେ କାଲି ଆସ, ସାମ୍ନାସାମ୍ନି ବସିକି କଥାବାର୍ତ୍ତା ହେବା। ଫୋନରେ ଆଉ କ'ଣ କଥାବାର୍ତ୍ତା ହେବା? ହଁ, ତମେ ସେ ବାର ଚାଗୁଲିଆ କଥା, ଲୋକଙ୍କ କଥା ଜମା ଶୁଣ ନା। ହଁ, ପଇସା ହକ ନେବ, କାମ କରିବ, ସେଥିରେ କ'ଣ ଅଛି? ହଁ, ହଉ ହଉ। ମାମୁଁ, ସେ ରେଲୱେ ସାଇଡରେ ୱାର୍କର। ହଉ ହଉ, ଆଜ୍ଞା ଆଜ୍ଞା ଆଜ୍ଞା, ରହିଲି ଆଜ୍ଞା, ନମସ୍କାର। ହଁ। କଣ, କୋଉଠି ରେଲୱେ ଫେଲୱେ କାମ ହବ ଅଛି ଧରିଛ କି? ସେ ସାଇଡଟା ବା ବନ୍ଦ ହେଇ ପଡିଛି। ଦେ ଆଜି ବିଜୟ, କାମ ପାନ କରୁନାହାନ୍ତି ଭାଙ୍ଗିଲୁ। କେହି। ଦାଦା, କଣ ଗୋଟା ଭିତିରି ଭିତରେ ଗୋଟା କଣ ଚଲେଇଛ ବୋଧେ? ଭିତିରି କ'ଣ ଚଲେଇଛି ମୁଁ? ଆଉ ଇଏ ବେପାର ବାଣିଜ୍ୟ ଯାହା ସବୁ କରୁଛି, ସବୁ ଛାଡ଼ି ଛୁଡ଼ି ଦେବି। ଆଉ ଏଇ ଯୋଉ କଣ୍ଟ୍ରାକ୍ଟ କାମ ଚାଲିଛି, ସେଟା କଣ ବନ୍ଦ ହେଇଯିବ ଏବେ? ସିଏ, ହଁ, ସିଏ ଚାଲିବ ନା। ସିଏ ସାଇଡ୍ କାମ, ସିଏ ସବୁ ବନ୍ଦ କାହିଁ ହବ? ଆଉ ଟେଣ୍ଡରଟା ଯେତେବେଳେ ଧରିଛି, ଆଉ ବନ୍ଦ ବନ୍ଦ ହେଇଯିବ? ଏଇ କାଠିଆନା ବ ବ ବ ବିଜୟ, ବ। କାଠିଆନା କଣ ମାନେ କରିବ? କଣ କାମ କଣ ଏବେ ଚାଲିବ? ମୁଁ ନା ଯାତ୍ରା ପାର୍ଟି ଖୋଲୁଛି। କଣ? ନାଇଁ ମ। ହଁ। ଓ, କାଲି ଯୋଉ ନନା ଫନା ଆଇଥିଲେ କି? ହଁ, କାଲି ଅକ୍ଷି ତୃତୀୟାରେ ବା ଗୋଟେ ବହି ପୂଜା କରିଦେଇଛି ମୁଁ, ପ୍ରଥମ ବହିଟା। ଓହୋ, ଏ ସେ ସିରି ନାହିଁ ନା ମୋର କଣ ନା ବାବାଜୀ କଣ ପୂଜା ଆଉ କରୁଥିଲେ। ସେଇଆ କାଲି ଆଉ ସେ ଗାଁରେ କିଛି କାର ଫାର କହିଲେନି? ଗୁରା ଦୁନିଆ ଆଉଥିଲା ଆଉ। ହଁ ହଁ ମୁଁ ସେଇଆ ଦେଖିଲା ବେଳକୁ କ୍ଷିତିଶ ଗାଡିଟା ଆଇଥିଲା। ସେ ହେଇ ଶୁଣୁ, ମୁଁ ତୁ ତାକୁ ଏଇ ବା ହେଇ ଅନେଇଲୁ, ଷ୍ଟାର ମୁଁ କାଷ୍ଟ କଣ ହେଇଗଲା। ଭାବିଛି। ନାଇଁ, ନାଇଁ। ଇଏ ସବୁ ଦେଖୁନୁ, ଏଇ ପ୍ରଥମରୁ ବେଙ୍ଗା ବେଙ୍ଗା କରିଦଉଛନ୍ତି। କରିବେ, ସିଏ ଆଇଲା ତ କଣଟା ଅସୁବିଧା ହେଇଗଲା? ତାହେଲେ ଫୋନ ଫୋନ ତାଙ୍କର ଚଲେଇବେ ଆଉ କଣ? ଯାତ୍ରା ପାର୍ଟି, ପୁରୁଣା ପାର୍ଟିଟା ଜଣେ ବିକିଦେଲା। ହଁ ହଁ ମୁଁ ତାକୁ ନେଇ ଆଇଲି ଆଉ ମାମୁଁ, କଣ ଏ ସେଇଆକୁ ବର୍ଷର ରଙ୍ଗ ବୋଳି ଚଲେଇଲି ଆଉ। ମାନେ କଣ ଏ କ୍ଲାସ ପାର୍ଟି ନା ଏଇ ଯୋଉ ଦୁରି? ପ୍ରଥମ ବହି ବା ପୂଜା ହେଇଛି, ଯୋଉ ବହି ପୂଜା ହେଇନି, ମାଣ୍ଡୁ ବନ୍ଧା ପଡିଛି ଗାଣ୍ଡୁ ପାଖରେ। କାଇଁ, ତା ଲେଖକ କିଏ? ତୁ ସବୁ ମୁଁ ତତେ ତ କହିଦେବି, ତୁ ଆଉ ବହି ନାଇଁ ଦେଖିବାକୁ ନାଇଁ ଯିବୁ ସେଇଟା କଣ? ମାମୁଁ, ସସ୍ପେନ୍ସ ରଖ। ଆଉ ହଁ, ସେ ଲେଖକଟା ନହେଲେ ଏଇ ଆଗୁଆ ତମେ କାହାଣୀ କହିଦବ ଯଦି, ଆଉ ଲୋକ ନାଇଁ, ଦେଖିବାକୁ ନାଇଁ। ଯିବେ। ହଁ, ସେ ସେଇ କଥା ବା। ଲେଖକ କିଏ, ତାପରେ କେମିତି ସିଏ କଣ ଯେତେବେଳେ ଷ୍ଟାରକାଷ୍ଟ ହବ, ସବୁ ୟୁଟ୍ୟୁବ ରେ ଛଡା ହବ, ଆଚ୍ଛା। ସେଇଠି ସବୁ ବାହାରିବନି, ସବୁ ଲେଖା ହବ। ରଖିଛି ମାନେ। ଇଏ ମାମୁଁ, ଆମେ ଦି ଜଣ ରହିବୁ ନା ନାଇଁ, ଆମେ ସେଇ କାମରେ ରହିବୁ, କଣ୍ଟ୍ରାକ୍ଟ? ନାଇଁ ନାଇଁ, ତମକୁ ବା ମୁଁ ଏଠିକି ମ୍ୟାନେଜର ପୋଷ୍ଟକୁ ନେଇ ହଁ, ମୁଁ କହୁନି, ଆମକୁ ବି ଭାରି କଷ୍ଟ ହଉଥିଲା ସେ ଖରା ତରାରେ ଠିଆ ହେଇପଡୁଥିଲେ। କେବିନ ଫେବିନ ବନ୍ଦ କରିବ। ଇଏ ବିଦ୍ୟା କଣ କରିବ? ବିଦ୍ୟା ତ ଜାଣିଥିବୁ, ଆଗରୁ ହୋଟେଲ ଫୋଟେଲ କାମ କରୁଥିଲା। ମୁଁ ଭାବୁଛି ତାକୁ ମେସ୍ ଦାୟିତ୍ୱଟା ଆକୁ ଦେଇଦେବି। ମେସ୍ ମାନେ ଦାୟିତ୍ୱ ମେସ୍ ମ୍ୟାନେଜର? ହଁ, ମେସ୍ ମ୍ୟାନେଜର ଇଏ ରହିବ। ଖାଇବା ପାଇବା କଣ ହେଲା କଣ ନାହିଁ, ସେ ତାର ବୁଝାବୁଝି କରିବ ଆଉ କଣ। ମାମୁଁ, ତମେ ଦି ଜଣ ରହିଯିବ ସବୁ ଯୋଉ ଆମର ଟେଣ୍ଟ ଫେଣ୍ଟ ହେନା ତେନା। ମୁଁ ଟେଣ୍ଟ ମ୍ୟାନେଜର ରହିଛି। ମତେ ମାମୁଁ ଯୋଉ ଲେଡିଜଙ୍କ ଦାୟିତ୍ୱ ଦେଇଦବ। ଛାଡୁ, କାହିଁ ଯାଉଛୁ? ଆଉ ସିଏ କୋଉଠି ରହିବେ, କାହା ଘରେ ରହିବେ, ଏସବୁ ଜିନିଷ ମୁଁ ମୋର ନାଇଁ, ବୁଝାବୁଝି ନାଇଁ। କରିବି। ମ୍ୟାନେଜର କରିଦଉନ। ସିଏ ଦାୟିତ୍ୱ କେବଳ ମୁଁ ନେବି। ମାମୁଁ, ମୋର ମାର୍କେଟିଂ ରେ ନଲେଜ ଅଛି ବୋଲି ମୁଁ ତମକୁ କହୁଛି। ଆଉ ପୁଅ ପିଲାଙ୍କୁ ରଖିପାରିବୁନି? ଆ ସେଗୁରା ଯୋଉ କହିଲେ ସେ ସେଠି ଶୋଇପଡେ, ସ୍କୁଲ ଘର ଫୁଲ ଘର ଦେଇଦେଲେ ଶୋଇବେ। ନାଇଁ ନାଇଁ, ଲେଡିଜ ଦାୟିତ୍ୱ ମୁଁ ନେବି, ସେଇଟା ଭରଣ ନିଜେ ପୋଷଣ ମୁଁ ପ୍ରତିଯୋଗ କରିବି। ନିଜେ ନେବେ। ଆଉ ସେଗୁଡାକ ତମେ ନବ, ଶଳା କୋଉଠି ଟୋକା। ଦାଦା, ଯୋଉ ବହି ବହି ଷ୍ଟୋରି କେମିତିଆ ହେଇଛି? ଆ ଷ୍ଟୋରି ଦମଦାର ଷ୍ଟୋରି ହେଇଛି। ପାଥସ ଉପରେ ବାଜିବ ସବୁ। ହଁ, ଷ୍ଟୋରି ହବ କଣ? କଣ ଆଉ ଶୁଣୁ। ବହି ନା ଚେଞ୍ଜ ସେଇଆ ରହିବ ନା ଚେଞ୍ଜ? ନା, ଆମ ଠାକୁରଙ୍କ ପାଖରେ ବହି ପୂଜା ହେଇଛି ସେଇ ନା ଆଉ। ମାଣ୍ଡୁ ବନ୍ଧା ପଡିଛି ଗାଣ୍ଡୁ ପାଖରେ। ହଁ। ଶୁଣ, କି ଇଏ ଓଡିଶା ସେ ଯାତ୍ରା ଲେଖକ କିଏ? ଇଣ୍ଡଷ୍ଟ୍ରି କଣ ଏ ଇଏ ଫିଲ୍ମରେ ଲେଖକ ବି ମାମୁଁ, ଆମର କିଏ କିଏ ରହିଲେ ଯୋଉ ଆଉ ଶୁଣୁ। ହିରୋ ହିରୋଇନ ଭିଲିଆନ? ରହିଥା, ମୁଁ କହୁଛି, ରହିଥା। ଭିଲିଆନ ଟାକୁ ମୁଁ ଭାବିଛି ଆମର ଯୋଉ କ୍ଷିତିଶ ଯୋଉ ନୁହଁ। ହଁ, ସିଏ ସିଏ ଭଲ ହବ। ହଁ, ସେଇ ଟୋକାଟାକୁ ମୁଁ ଭାବିଛି ନେଇ ଆସିବି, ନେଇ ଆସିବି। ହଁ, ସିଏ ତ କାଲି ଆଇଥିଲା। ଏଗ୍ରିମେଣ୍ଟ ପେପର ସାଇନ କରିକି ଯାଇଛି। ଓ ଆଉ। କାଠିଆ ନା ତାହେଲେ, ସେ କାଠିଆ ନା ତାହେଲେ କମେଡି କରିବ ନାଇଁ? ହଁ, କାଠିଆ ଟା କମେଡି କରିବ, ପ୍ଲସ ମୁଁ ତାକୁ କହିଛି ଆଉ ଫାଦର କ୍ୟାରେକ୍ଟର ରୋଲ, ମଦର କ୍ୟାରେକ୍ଟର ସେଗୁରା ବି ସେ ଆଣିବେ। ସିଏ ସବୁ। ମୁଁ କହିଛି ତୁ ଆଖି ବୁଲା କୋଉଠି। ହଁ ହଁ ଆମ ଯେହେତୁ ଆଉ ଅଛି 2-3 ମାସ। ଦାଦା, ହିରୋଇନ? ହଁ। ହିରୋଇନ? ହିରୋଇନ ଗୁଡା ଦେଖିବା, ଗୁଡା କାହାକୁ ଗୁଡା। ଦାଦା, ଅନେଇଲ, ଆମର ଯାତ୍ରା ନ ଆଣିକି ଇଏରୁ ନେଇ ଆସିବା। କଣ ସିରିଏଲ କହିଲ? ସିରିଏଲ ଆର୍ଟିଷ୍ଟ ସିରିଏଲ ହେଲେ ଭଲ artist ହବ। ନେଇ ଆସିବା। ସିଏ ବି ଶସ୍ତାରେ ହେବେ। ଶସ୍ତା ସିରିଏଲ ଆର୍ଟିଷ୍ଟ ବି ବହୁତ ପଇସା ହଉ। ନଉଛନ୍ତି। ଦେଖିବା, ଦେଖିବା କଣ ହଉଛି। ଦିଟା ପୁଣି ହିରୋଇନ ଆଣିବାକୁ ପଡିବ। ଆଉ ଦିଟା ହିରୋଇନ କଣ ଆଉ ହବ? କମେଡି ପାଇଁକା ବି ଗୋଟେ ହିରୋଇନ ଦରକାର। ସିଏ କାଠିଆ ନା ତାର ଆଣିବ। ନାଇଁ ନାଇଁ, ଆମେ ହେଇ, heroine ମାମୁଁ। ଭଲ ହବା ଦରକାର। ହିରୋଇନ ଗୋଟେ, ସାଇଡ ହିରୋଇନ। ମାମୁଁ, ମାମୁଁ। ଆଉ ଗୋଟେ ମା ବାବୁ ନିହାତି ଚାରି ପାଞ୍ଚଟା। ନାଇଁ ନାଇଁ ମାମୁଁ, ଡେଭିଲ କ୍ୟାରେକ୍ଟର ଟା, ଡେଭିଲ କ୍ୟାରେକ୍ଟର ଗୋଟା ଭଲ କ୍ୟାଣ୍ଡିଡେଟ ମୋ କାଇଁ, ପାଖରେ ଆମ ଅଛି ମୁଁ। ଖୁଡିଙ୍କି କରିଦେଲେ ହବନି? ହେ, ସିଏ ଚାଲୁଛି ଏମିତି ଆଣ୍ଠୁ ବୁଲି ଯାଉଛି ଏମିତି, ସିଏ ଯିବ ହିରୋଇନ ହବ? ସେ ମଦର କ୍ୟାରେକ୍ଟର ହୁଅନ୍ତା। ହେ, ସିଏ ଚାଲି ପାରିବନି। ଆଉ ଦାଦା, ହିରୋ କିଏ ମେନ୍? ବହିଟା ବେସ୍ କରିବି ହିରୋ ଭିଲିଆନ ଉପରେ ହୁଏ। ହିରୋ କିଏ ନାଇଁ କରିବ? ନାଇଁ, ଗୋଟେ ୟଙ୍ଗ ଟୋକା ନା, ଯାତ୍ରା ଇଣ୍ଡଷ୍ଟ୍ରିରୁ ଆଣିବା। ସେ ସବୁ ବୁଢା ହେଇଗଲେଣି ସବୁ। ଏ ଯୋଉ ହିରୋ ନାଇଁ, ରୋଲ କରୁଛନ୍ତି, ବାଗ ସେ ହଉନି। 50-55 ନାଇଁ, ହେଇଗଲେଣି। ତାଙ୍କ ହିରୋ ଗାଇ ଏବେ ଯୋଉ ଯାତ୍ରା ଇଣ୍ଡଷ୍ଟ୍ରିରେ ଯୋଉ ହିରୋ ଗୁରା ଅଛନ୍ତି, ତାଙ୍କ ଗାଲ ସବୁ ଏମିତି ଓଳି ପଇଲାଣି, ଗାର ପଡିଗଲାଣି, ବୁଝିହଉଛି? ୟଙ୍ଗ ୟଙ୍ଗ ଟୋକା ଦରକାର। ଏଇ ଯୋଉ ଚଢି କଥା ନାଇଁ, ନାଇଁ, କରୁ। ଭିଲିଆନ ଟା ତମେ ଠିକ କରିଛ। I, ଦେଖୁନୁ। 100 100 101। ଦେଖୁନୁ, ମୋ କଥା କଣ ଶୁଣାଇ ଦଉଛନ୍ତି? ନାଇଁ, ସେ କଣ ସିଏ ତ କହୁଛନ୍ତି? ଗପୁଛନ୍ତି। ନାଇଁ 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 ଶୁଣୁଛି ଆଉ କଣ? ମାମୁଁ, ତମେ ବୁଝିବନି, ଆମେ ଏକ୍ସାଇଟେଡ ହେଇଗଲୁଣୁ। ହଁ। ବୁଝିହଉଛି? ଏଇ, ଆଉ ହିରୋଟା ଭାବିଛି ମୁଁ ମୁଁ କାହାକୁ ଆଖି ଆଗରେ ରଖିନି। ହିରୋଟା ଭାବିଛି ମୁଁ ନିଜେ ହେବି, ନିଜେ ତ ମୁଁ ସବୁ ଏଇ, ବୁଝାବୁଝି କରିବି। ଇଏ ଆଉ। ଯାତ୍ରା ପାଟି ବୁଡିଯିବ। ଆ, ଆଉ ଟିକେ ତମେ ବୟସ ହିରୋ ହେଲେ ଲୋକ ଯିବେ ଦେଖିବାକୁ। ମଲା, ଟିକେ ମୋରି ବୟସ ଉପରେ ବହି ହେଇଯାଉଛି। ଲେଖା ହେଇଛି, ତୁ କହିଲେ କଣ ହେଇଯିବ? କାଇଁ, ଆମ ଦି ଜଣଙ୍କୁ ରଖୁନ ସାଇଡ ହିରୋ। ହଁ, ତମେ ଯୋଉଠି ରହିବା କଥା ସେଇଠି ରହୁନ। ତମେ ଏତେ ଉପରକୁ କାଇଁ ଚଢି ଯାଉଛ? ହଁ। ହିରୋ ଦାଦା, ଗୋଟେ ଦେଖିଲା ଭଳିଆ ଟୋକା ହବା ଦରକାର, ହାଇଟ୍ ଟିକେ ଥିବା ଦରକାର, ଚିକଣିଆ ହବା ଦରକାର, ଡାଇଲଗ ଡେଲିଭରି ହବା ଦରକାର। ଆଉ ମୁଁ କଣ ଅବାଗିଆ ଟୋକାଟା? ତମେ ଆସି 62 ବର୍ଷର ଲୋକ ହିରୋ। ତାପରେ ତମର ତ ହାଇଟ୍ ନାହିଁ। ଟିକେ ଇଏ ହବ ମାନେ। ଆଉ ହିରୋଇନ କଣ ଏଡିକିଟା ଆଣିବ? ହୁଁ, କିଏ ବ୍ୟବସ୍ଥା ହେଇଯିବ, ତୁ ବ୍ୟସ୍ତ ହନା। ତୁ ଆଗ ସେ ତମ ଏଇ ଗାଁ ଡ୍ରାମାରେ ଯେମିତି ତମେ ଛୋଟ ବେଳୁ ଦେଖୁଛୁ, ମୁଁ ହିରୋ ହେବି ନହେଲେ ପଇସା ଦେବିନି, ସେମିତି ଯାତ୍ରା ପାର୍ଟି ନିଜେ ମାଲିକ, ମୁଁ ନିଜେ ହିରୋ ହେବି, ଇଏ କଣ ସବୁ କଥା ନା କଣ? ନାଇଁ ନାଇଁ। ଏତେ ପଇସା ଖର୍ଚ୍ଚ ହବ, ଗୋଟେ ଭଲ ହିରୋ ଆଣିବା କଥା ନୁହଁ? ବାବା ଯାଉ, ସେ ଡାଇରେକ୍ଟର ଯାହାକୁ ସିଲେକ୍ସନ କରିବ। ହଁ, ହ୍ୟାଲୋ, ହଁ କାଠିଆ ନା, ହଁ ହଁ, କଣ ହେଲା? ବୁଝି ଦେଇଛ? ହଉ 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 ହଉ, ଠିକ୍ ଅଛି। ହଉ, ଫଟୋଟା ମୋତେ ଆଗ ପଠେଇବ। ହଁ, ମୁଁ ତମ ସାଙ୍ଗେ ସନ୍ଧ୍ୟା ବେଳକୁ କଥା ହେଉଛି। ଏଇ କାଠିଆ ନା କୋଉଠି ହିରୋଇନ ଗୁଡ଼ା ବୁଝି ସାରିଲେଣି। କଣ ହିରୋଇନ ଫଟୋ ଦେଖିଲେ ଆରେ ଯିଏ ଯେ ଲୋକ ଚିହ୍ନିଥିବେ କି ଅଭିନୟ ଜାଣିଥିବା ଦରକାର ନା ଆଉ। ଖାଲି ଫଟୋ ଦେଖିଲେ କଣ ସୁନ୍ଦର ହେଲେ କଣ ହବ? ସୁନ୍ଦରିଆ ଚେହେରା ଖାଲି ଷ୍ଟେଜ ଉପରେ ସିଏ ଫିଟି ଯିବନି। କଣ ଫିଟିଯିବ? ମୋ ପାଖରେ କରିପାରିବା ତମେ ଭାବନି, ଇଏ ଫିଲ୍ମ କ୍ୟାମେରା ଟେକ୍ ଟେକ୍ ଏ, କରିକି ନବ। ହଁ, ଯାତ୍ରା ମାନେ ପୁରା ଲାଇଭ ଲାଇଭ ପୁରା। ମୋ ପାଖରେ ରହିଲେ ସିଏ ଫିଟି ଯିବନି। ତାଙ୍କ ପାଖରେ ହଁ, ଶଳା ବହି ନାହାନ୍ତି, ଯେମିତି ମାଣ୍ଡୁ ବନ୍ଧା ପଡିଛି ଗାଣ୍ଡୁ ପାଖରେ, ପାଖରେ ରହିଲେ ପିଟିଯିବ। ତମେ ତ ପିଟି ହଁ ହଁ ଆରେ, ଏଇ କାଇଁ ତମେ ଯାହା ଫାଜିଲି କହିଲାଣି, କଥା ଗୁରାକ ବୁଝୁ। ସିଏ ଜିନିଷ ପତ୍ର ପୁଣି ଆଉ ଗୋଟା ମାଲିକ ନବ। ତୁ ବିଦ୍ୟା, ତୁ ପାନ ଭାଙ୍ଗିଲୁ, ମୁଁ ଯାଏ, ମୁଁ ଆଉ ବସି ପାରିବିନି। ଦାଦା, ମୋର ଦୁନିଆ କାମ ମୋର ରହିଲାଣି। ନାଇଁ, ଇଏ ତ ଫୋନରେ ଲେଖକ ଫୋନରେ କାମ ଯଦି ଆଉ କଣ? ଲେଖିଥବ ଠିକ କରି ତାହେଲେ ବହିଟା ହବ ଜବରଦସ୍ତ ହବ। ମାମୁଁ, ହଁ? ଏଇ ଯୋଉ ଏଗ୍ରିମେଣ୍ଟ ଆମର ବି ହବ? ତମର କାହିଁ ହବ? ଆଉ କଣ, ଆମେ ମ୍ୟାନେଜର ରହିବୁ, ଆମର ଏଗ୍ରିମେଣ୍ଟ? କଣ ଆମର ଏଗ୍ରିମେଣ୍ଟ ହବନି? ତମେ ଗୋଇଠା ମାରିଦବ କେତେବେଳେ, ପାର୍ଟି ଯଦି ଭଲ ଚାଲିଲା। ତମର କାହିଁ ଏଗ୍ରିମେଣ୍ଟ? ତମେ ମାସକୁ ମାସ ପଇସା ନବ, ରହିବ। ତମେ କଣ ଷ୍ଟେଜ? କଣ ସେମାନେ ହିରୋ ହିରୋଇନ ପାଇଁ ଅଗ୍ରିମ ତାଙ୍କୁ ଦେଇ ଦଉଛ, 5 ଲକ୍ଷ 10 ଲକ୍ଷ ଦେଇ ଦଉଛ, ଆଉ ଯାହା ରେଷ୍ଟ 6 ମାସ ପରେ ନେବେ। ଦାଦା, କିନ୍ତୁ ଦେଖ, କିନ୍ତୁ ଯୋଉ ବାଉଁଶ ଫାଉଁଶ ଯୋଉ ପିଲା ବାନ୍ଧୁଛନ୍ତି, ତାଙ୍କ ପଇସା ଟା ଠିକ ଠାକ ଦବ। ଯେମିତି ଗାଁରେ ଯେମିତି ଦଲାରି କରୁଛ, ସେଗୁରା କରିବନି। ତାଙ୍କ ସେ ଆଖି ଯାହା ମୁହଁରେ ତମ ପାଟି ବୁଡିଯିବ। ତାଙ୍କର ତ ତାଙ୍କର, ବିଦ୍ୟା ଯୋଉ ରୋଷେଇ କରିବ ତା ପଇସା ଟା ବି ଆଗ ଆଗ ଦେଇଦବ। ଦେଇଦବ। ସେ ସବୁ ଇଏ ମାନେ ଝାମେଲା ରଖିବନି। ତାମାନେ ତମ ବାବା ଟିମ୍ ଯୋଉ ଟା କଣ ପୁରା ନେଇଯିବ ତମେ। ହଁ, ଏ ବାବା ଯାଉ କଣ କରିବେ, ହରତାଳରେ ଆମକୁ ରଖିଲେ। ମାନେ ତମ ହୋଟେଲ ଏଥର ବନ୍ଦ କରିଦବ? ଆଉ କଣ କରିବା, ବନ୍ଦ କରିଦବା ଆଉ। ବଢିଆ। ସିଏ ବିଦ୍ୟା ତ ସବୁ ବନ୍ଦ କରିବ, ଆଉ ନହେଲେ କିଛି ବାଟ ନାହିଁ। ମୁଁ ବା 4 ଦିନ ଆଗରୁ ମୁଁ ଯାହାଟା ଭାବିଛି ନା, ଆଉ ତମେ କହିଲେ କଣ ହବ? ତାମାନେ ଆମର ଭିଲିଆନ ରେଡି, କମେଡିଆନ ରେଡି। ହଁ, କ୍ଷିତିଶର ଆଉ ଆର ପୁରା ଲେଖା ହେଇଗଲା, କାଠିଆ ନାର, ହଁ। କ୍ଷିତିଶ ତ ଦାଦା ହାଇ ବଜେଟ ରେ ପୁରା ଆଣିବ ବୋଧେ। ଆ, ମୁଁ ହାଇ ବଜେଟ୍ ମୁଁ ତିନି ଚାରି ଜଣଙ୍କୁ ରଖିଛି ନା, ଆଉ ଆଉ ନହେଲେ ପାଟି ଚାଲିବ ଲୋକ? ଏ କ୍ଲାସ ପାର୍ଟି ହବ। ଆଉ ଏଇ ହେଇ ଏ କ୍ଲାସ ପାଟି ହବନି? ଏ 150 ସାର୍ପି ନାଗିବ ତା ଭିତରେ। 150 ଚାଲ। ସାର୍ପି? ପୁରା ରାତି ପୁରା ଦିନ ଖରା ହେଇଯିବ ଖରା ତା ଦିନେ ଭିତରେ। ବସି ହବନି। ଆଚ୍ଛା, ଲାଇଟ୍ ତ ରାତି ଝିକିମିକି ଦିନ। ହେଇକି ଯୋଉ ଗରମ ହବ। ନାଇଁ, ଏସି ଫେସି ଲାଗିବ ନା ଆଉ? AC କଣ ଏସି ଲାଗିବ? ମାନେ ଆଁ? ଆଉ ଏସି ହବ। ଭାବିଛି, ଦେଖିବା କଣ କରିବି। ସେଣ୍ଟ୍ରାଲ ଏସି କରିବି ବୋଲିକା। ପୁରା ହାଇ ବଜେଟ୍ ତାହେଲେ ଆଉ। ଇଏ କରିବି ଟିକେଟ ଦାମ ଗୁରା ଦାଦା ବେଶୀ କରିବନି, 400 500। ଆରେ ଆଉ ଲୋକ ଶୁଣ। ଆଉ ଯିବାକୁ ଆମ ଭଳିଆ ମୁଁ ହଇ ଦେଖେ, ନାଇଁ, ନାଇଁ। ବାଉଁଶ ପାଲକୁ ମୁଁ କାଟି ଦବାର ବ୍ୟବସ୍ଥା ମୁଁ ରଖିଛି। ମାନେ କଣ, ଯୋଉ ମୋଦି ଆଇଲେ ଯେମିତିଆ ଟିଣ ପଡୁଛି ସେମିତିଆ ପଡିବ ସେ ନା କଣ? ଟୋଟାଲି ଆଙ୍ଗେଲରେ ସବୁ ହବ ବୋଲି ମୁଁ ଭାବୁଛି। ବାଉଁଶ ପାଲ ଏ ଯୋଉ କାଳା ବୈଶାଖୀ ଫୈଶାଖୀ ହଉଛି, ପୁରା ପାଲ କେଇ ଥର ଫାଟିବ, କେଇ ଥର ମୁଁ ନୂଆ ପାଲ କିଣିବି। ନାଇଁ, ନାଇଁ, ଦାଦାଙ୍କର ମାନେ ଅଛି। ପଇସା ଖର୍ଚ୍ଚ ମାନେ ଇଏଟା ମାମୁଁ, ଇଏଟା 50 କୋଟି ଟଙ୍କାର ଗୋଟା ମାନେ ଆଉ- ବଜେଟ୍ ନାଇଁ? ହଁ, ମୁଁ ଭାବିଛି ସେଣ୍ଟ୍ରାଲ ଏସି କରିବାକୁ। କଣ ହଉଛି ଦେଖିବା ଆଉ। ଏଇଥିରେ ଯଦି ମାନେ ଇଏ ହେଇଗଲା, ଲକି ଡ୍ର ଉଠି ଲାଗିଗଲା, ଚାଲିଗଲା ଆଉ କଣ? ଉଠିଯିବ ଉଠିଯିବ, ନହେଲେ ନାଇଁ ତଳତଳା ତ ଭିକ ମାଗିବାକୁ ପଡିବ ଆଉ। ଆଉ ଆମ ଭିକ ମାଗିବି। ଆମ ଏପଟରେ ପଇସା ପାଗ ଆସିବନି, ହେଲେ ବାହାରକୁ ପାଟି ଦାଦା, ଯାହା କରିବ ବଲ କରିବ, ଚାଲିବ ଆଉ। ଟିକେଟ ଦାମ ଟିକେ କମ ରଖିବା ଗୋଟେ ଆବେ ବର୍ଷ। ଏଇ କାଲି ଯୋଉ ମୁଁ ବହି ପୂଜା କଲିନି, ଫଟୋ ଛାଡି ଦେଇଥିଲି, ଏ ଛତିଶଗଡ଼ରୁ ଫୋନ ଆଇଥିଲା। କଣ, ଲୋକ ପାଟି ଯିବ ବୋଲି? ଛତିଶଗଡ଼ରୁ ପାଟି ଯିବ ବୋଲି ଦାଦା, ଫୋନ କରିଥିଲେ। ବାଙ୍ଗାଲୋରରେ ବି ମୋର ବି ବହୁତ ଚିହ୍ନା ପରିଚୟ, ଆମେ ସାଢେ ଆଉ ପାଟି ତୁ କଥା ହଉନୁ, କଥା ହଉନୁ ସେ ଭାଇନାଙ୍କ ହଁ। ସାଙ୍ଗରେ। ହଁ, ବେଶ। ଭାଇକି କହିଲେ ତ ସାଙ୍ଗେ ସାଙ୍ଗେ ହେଲା ଆଉ। ସବୁ ସେଠି ବହୁତ ଲୋକ ମୋର ଚିହ୍ନା, ନେଇଯିବା ପାଟି 1.5 ମାସ ରଖିଦବା। ହଁ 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 ସେଠି ବା ଓଡିଆ ଭାଇ ବହୁତ ଅଛନ୍ତି। ହଁ। ଟିକେଟ ସାଡେ ପକେଇକି ମାନେ କମ ରେଟରେ। ହଇ ବିଦ୍ୟାଇ, ହଁ। ଦେଖ, ଯେମିତି ମଝିରେ ଯେମିତି ନ କହିବୁ ମୁଁ ଘରକୁ ଯିବି, ମୋର ପୁଅ କାନ୍ଦୁଛି, ଝିଅ କାନ୍ଦୁଛି, ସେ ସବୁ କାମ ନାହିଁ। ନାଇଁ ନାଇଁ। ସେଇଥିପାଇଁ ମାମୁଁ କହୁଛି ଆମର ବି ଏଗ୍ରିମେଣ୍ଟ କରିଦିଅ। ହେଲା, ଆଉ ସେଠି ପିଲା ଅନେଇ ଦେବେ ଖାଇବାକୁ, ତୁ ଦେଖିଲା ବେଳକୁ ଆସି ଏଠି ଘରେ ବସିଥିବୁ। ଏ ନାଇଁ ନାଇଁ, ସେଇଟା କଣ? ହଁ। ନାଇଁ ନାଇଁ, ବିଦ୍ୟାଧର ବା ସେଇ ଗୁଣ ଅଛି। ଏଇ ମୁଗ ଉଡା ହବ ଯାଉଛି, ଏଇ ଧାନ ଅମଳ ହବ ଯାଉଛି, ଏଇ ସେଠି ବୋଉ ଦିହ ଖରାପ ଯାଉଛି। ସେଥିରେ ଯିବ ମାନେ ଘର ଦ୍ୱାର ବୁଲିବାକୁ କଣ, ପଡିବ। ବାପା ମା ମରିଗଲେ ବି ଆସିପାରିବେ? ନା ନା, ସେମିତି ସିଏ କେମିତି ଯାହା ହବ? ହବ ସକାଳୁ ଆସିବ। ନାଇଁ, ଆଉ ଜଣେ ସିଏ ତମର ହଁ କାମ ପାଟି ପଡିଗଲା। ରିଲିଭର କାହାକୁ ରଖିବ ନା? ନା ନା, 50 କିଲୋମିଟର ଭିତରେ ହେଲେ ହଁ ଛଡା ଯିବ, ଯେମିତି ସନ୍ଧ୍ୟାବେଳକୁ ଯାଇ ପହଞ୍ଚି ପାରୁଥିବ। ଆଉ ସେ ଅଣା ପାଟି ଥିବ ଛତିଶଗଡ଼ରେ, ଏପଟରେ ସୁଧିବାଦି କାମ ପଡିବ, ଆସି ହବ କଣ? ଫର୍ଚୁନର ହେଇଗଲେ ଆମେ ବୁଲିବା। ଆଉ କୋଉଥରେ ଯିବା ଆସିବା କରିବୁ ଆମେ? 800 କୁ ରାଇଜ ନାହିଁ, ତମର ଫର୍ଚୁନର ଉପରେ ଆଖି ପଇଲାଣି ଆଁ? 800। ଯୋଉ ଗରମ। ଇଏ ମୁଁ କହୁନି ମାମୁର ଏଇ ଗୁଣଟା, ମାନେ ଯୋଉ ଖୋଡିଆ ଗୁଣଟା। ଆରେ ନିଜ ଲୋକ ସିନା ଭଲରେ ରହିଲେ ସବୁ ଭଲ ହବ। ମ୍ୟାନେଜର ତୁ ବିଦ୍ୟା- ପୋଷ୍ଟରେ ରଖିବା ଦରକାର। ଆଉ ମାନେ ତାଙ୍କୁ ଯେ ପୁରା ପାର୍ଟି ନାଁ କଣ ଦାଦା ଦିଆହବ? ଓହ୍ଲେଇବେ ମାନେ କଣ? ଇଏ ହବ। ପାର୍ଟି ନାଁ? ପାର୍ଟି ନାଁଟା ଖୁଡି ନାଁ ଦିଆହବ। ରଙ୍ଗଲତା ରଙ୍ଗମଞ୍ଚ। ହଁ, ଧରିଛୁ ଠିକ ଏକାଥରେ। ହଉ ବିଜୟ, ପାନ ଭାଙ୍ଗିଲି, ମୁଁ ଯାଇ ଆଙ୍କ ପାଖରେ ରହିଲେ ଇଏ ଆହୁରି ମୁଣ୍ଡକୁ ମୋର ଖାଇଦେବେ। ନାଇଁ, ଠିକ ଗୋଟା ନେଇଛ ଦାୟିତ୍ୱ। ହଁ। ରଙ୍ଗଲତା ରଙ୍ଗମଞ୍ଚ ଆ, ବହି ପୁରା ହିଟ୍ କରିବ। ମାମୁଁ ମାମୁଁ, ହେଇ କହିଦଉନ। କହିଦଉନ। କାହାର ଦରକାର ବୁକିଂ ଫୁକିଂ ପାଇଁ booking କରିବା ପାଇଁ? କଣ୍ଟାକ୍ଟ କରିବେ, ମୋ ନମ୍ବରଟା ଦେଇଦିଅ ନହେଲେ। ତୋ ନମ୍ବର? ହଁ। ତୁ 100ଟା କୋଉଠି ଆଡଭାନ୍ସ ପଇସା ପତ୍ର ଆସିବ, ତୁ ଖାଇ ଖୁଇ ଦବୁ। ଦାଦା, ଆରେ ମୋ ଦାଦା, ନମ୍ବର ଦବ, ଆକାଉଣ୍ଟ ନମ୍ବର ତମର ଦବ ନା ଆଉ ନାଇଁ? ଦାଦା, ହଁ, ଯୋଉ କିଏ ଫୋନ ପେ ରେ ପଠେଇ ଦବ। ଦାଦା, ହିରୋଇନ ପାଇଁ ଯୋଗାଯୋଗ କରନ୍ତୁ ନା ଫାଦର ମଦର କ୍ୟାରେକ୍ଟର ପାଇଁ ଯୋଗାଯୋଗ କରନ୍ତୁ, ଯଦି କିଏ ଥେବେ ଆଜ୍ଞା, ଯୋଉମାନେ ଭିଡିଓ ଦେଖୁଥିବେ, ମୁଁ ଗୋଟେ ପାର୍ଟି ଖୋଲୁଛି, ରଙ୍ଗଲତା ରଙ୍ଗମଞ୍ଚ। ଏଇ ବର୍ଷ ପାର୍ଟି ଲଞ୍ଚ କରିବ। ଆଉ ଫାଦର କ୍ୟାରେକ୍ଟର, ମଦର କ୍ୟାରେକ୍ଟର ଆଉ ହିରୋଇନ ପାଇଁକା ଯଦି କିଏ ଇଚ୍ଛୁକ ଅଛନ୍ତି ଯୋଗାଯୋଗ କରିବେ। ଆଉ ଆଉ ଯୋଉ ଇଏ ମାମୁଁ କହିଦଉ ନା, ଆମର ଗୋଟାଏ ବହି ହବ, 5 ରାତି। ଯୋଉଠି ହବ 5 ରାତି, ସେ ଗୋଟିଏ ଯୋଉଠି ହବ ବହି। 5 ରାତି। ସେ ବହି ସେମିତି ହେଇଛି, ଲୋକ ବହି କଣ? ଦେଖିବେ ଆଉ। ନାଁ କଣ ବହି? ନା, ନାଁ ଆଉ ଥରେ କଣ? କହିଦିଅ। ବହି ନାମ ମୁଁ ଆଉ କେଇ ଥର କହିବି? ମାଣ୍ଡୁ ବନ୍ଧା ପଡିଛି ଗାଣ୍ଡୁ ପାଖରେ, ହଁ। ସୁପର ହିଟ୍। ଅନୁସନ୍ଧାନ କରନ୍ତୁ କୋଉ ଦିନ କେଉଁଠି କେତେବେଳେ ହବ ଆଉ। ହଁ ମାମୁଁ, ହେଁ? ଆଗ ଆମେ ଏଇ ବ୍ୟାରେଜ ପାଖରେ ଓପନିଂ କରିଦବା, ଜାଣିଲ? ନାଇଁ, ଆମର ଏଇଠି ନଈ ତଳେ କରିବା, ହନୁମାନଙ୍କ ପାଖରେ। ହଁ, ଆମର ଏଇଠି ରେଲସେଲ ଏଇଠି ହବ ବା। ଆଖଡା ଘର ଏଇଠି କରିବା। ନଈ ତଳେ ହବ। ଆଉ ଏଇଠି ଆଗ ଓପନିଂ ହେଇକି ଯିବ ନା। ହଉ। ରଖୁଛୁ, ନମସ୍କାର।